ନମସ୍କାର। ଆଜି ମୁଁ ଆପଣଙ୍କୁ ଜଣାଇବି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡରର ସାର୍ଟିଫିକେଟ୍ କିଭଳି କରାଯାଇଥାଏ। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡରକୁ ଆମେ ଏଏସଡି ମଧ୍ୟ କହିଥାଉ। ଏହାର diagnosis Diagnostic and Statistical Manual of Mental Disorder, Fifth Edition ବେସିସ୍ରେ ପ୍ରସ୍ତୁତ ହୋଇଥିବା AIIMS Modified Infant Diagnostic Tool for Autism Spectrum Disorder ବ୍ୟବହାର ହୋଇଥାଏ। ଯଦି ପିଲାର ବୟସ 6 ବର୍ଷରୁ ଅଧିକ ହୋଇଥାଏ, ତେବେ ଡିଜାବିଲିଟି କାଲକୁଲେସନ ପାଇଁ Indian Scale for Assessment of Autism ବ୍ୟବହାର ହୋଇଥାଏ। ପିଲାର ବୟସ 6 ବର୍ଷରୁ କମ୍ ଥିଲେ ଆସେସମେଣ୍ଟ ପରେ ମଡରେଟ୍ ଅଟିଜିମ୍, ଯାହାକି 60ରୁ 79% ଡିସାବିଲିଟି ସାର୍ଟିଫିକେଟ୍ ଦିଆଯାଇଥାଏ। ପିଲାର ବୟସ 6 ବର୍ଷରୁ ଅଧିକା ଥିଲେ Indian Scale for Assessment of Autism ବ୍ୟବହାର ହୋଇଥାଏ ଏବଂ ତା ବେସିସ୍ରେ ମାଇଲ୍ଡ, ମଡରେଟ୍ କିମ୍ବା ସିଭିୟର ଡିସାବିଲିଟିର ସାର୍ଟିଫିକେଟ୍ ଦିଆଯାଇଥାଏ। ମାଇଲ୍ଡ ଯଦି score Indian Scale for Assessment of ଅଟିଜିମ୍ରେ 70ରୁ 106 ଭିତରେ ଥାଏ, ମଡରେଟ୍ ଯଦି ତାହାର ସ୍କୋର 107ରୁ 153 ଭିତରେ ଥାଏ, ସିଭିୟର ଯଦି ତାହାର ସ୍କୋର 153ରୁ ଅଧିକ ଥାଏ। ମାଇଲ୍ଡରେ 40ରୁ 59% ଡିସାବିଲିଟି ପରସେଣ୍ଟେଜ ଦିଆଯାଇଥାଏ, ମଡରେଟ୍ରେ 60ରୁ 79% ଡିଜାବିଲିଟି ପରସେଣ୍ଟେଜ ଦିଆଯାଇଥାଏ, ସିଭିୟରରେ 80% କିମ୍ବା ତାଠାରୁ ତଦୁର୍ଦ୍ଧ୍ୱ ଡିଜାବିଲିଟି ପରସେଣ୍ଟେଜ ଦିଆଯାଇଥାଏ। ଏବେ ଆମେ ଜାଣିବା ମେଡିକାଲ ବୋର୍ଡରେ କିଏ କିଏ ଥାନ୍ତି। ମେଡିକାଲ ବୋର୍ଡରେ ପ୍ରଥମତଃ medical superintendent, chief medical officer କିମ୍ବା ସିଭିଲ ସର୍ଜନ କିମ୍ବା ତାଙ୍କଠାରୁ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ଥିବା ଅଥରିଟି ଥାନ୍ତି। ସେ ବୋର୍ଡର ହେଡ୍ ହିସାବରେ ବୋର୍ଡକୁ ପରିଚାଳନା କରନ୍ତି। ତାଙ୍କ ବ୍ୟତୀତ ପେଡିଆଟ୍ରିସିଆନ, ପେଡିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ କିମ୍ବା ଡେଭଲପମେଣ୍ଟାଲ ପେଡିଆଟ୍ରିସିଆନ ଥାନ୍ତି। ତୃତୀୟରେ ଜଣେ ସାଇକାଟ୍ରିଷ୍ଟ କିମ୍ବା ଚାଇଲ୍ଡ ଆଡୋଲସେଣ୍ଟ ସାଇକାଟ୍ରିଷ୍ଟ ଥାନ୍ତି। ଚତୁର୍ଥରେ ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ କିମ୍ବା ଜଣେ ରିହାବିଲିଟେସନ ସାଇକୋଲୋଜିଷ୍ଟ ଥାନ୍ତି। ଯଦି ପିଲାର ବୟସ 6 ବର୍ଷରୁ କମ୍ ଅଛି, ତେବେ ତାକୁ ଟେମ୍ପୋରାରୀ ସାର୍ଟିଫିକେଟ୍ ମିଳିଥାଏ। ସେହି ପିଲାର ଆସେସମେଣ୍ଟ 6ରୁ 7 ବର୍ଷ ହୋଇଥିବା ବେଳେ ରିଆସେସମେଣ୍ଟ ଏବଂ ରିସାର୍ଟିଫିକେସନ ହୋଇଥାଏ। ଯଦି ପିଲାର ବୟସ 6 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ଥାଏ ଏବଂ ଆଗରୁ ତାର 40%ରୁ ଅଧିକ ଥିବା ଏକ ଡିଜାବିଲିଟି ସାର୍ଟିଫିକେଟ୍ ଥାଏ, ତେବେ 18 ବର୍ଷ ପରେ ରିଆସେସମେଣ୍ଟ ହୋଇ ତାକୁ ଏକ ପରମାନେଣ୍ଟ ସାର୍ଟିଫିକେଟ୍ ଦିଆଯାଇଥାଏ। ଯଦି ପିଲାର ବୟସ ଆସେସମେଣ୍ଟ ବେଳେ 18 ବର୍ଷରୁ ଅଧିକ ଥାଏ, ତେବେ ସେହି କେସ୍ରେ ସିଧାସଳଖ ପରମାନେଣ୍ଟ ସାର୍ଟିଫିକେଟ୍ ଦିଆଯାଇଥାଏ। ଧନ୍ୟବାଦ, ନମସ୍କାର।